କାଲି ମାର୍କେଟରେ ବୁଲୁ ବୁଲୁ ନଜର ଯାଇ ପଡିଯାଇଥିଲା ଏଇ ପାଉରୁଟି ପ୍ୟାକେଟ ଉପରେ। ପିଲାଦିନେ କେତେ ମିଛ ଜ୍ୱରର ବାହାନା କରୁଥିଲି ଟିକେ ଚା ପାଉରୁଟି ଖାଇବା ଆଶାରେ। ଆପଣମାନେ ବି ଏମିତି କରିଛନ୍ତି ନା ନାଇଁ, କମେଣ୍ଟରେ ଜଣେଇବେ। ଆଉ ଥାଉ, କଷ୍ଟ କରି ଜମା ବି ଲେଖିବେନି। ମୁଁ ଜାଣିଛି, ଚା ପାଉରୁଟି ଲୋଭରେ କିଛି ନା କିଛି ତ ନାଟକ ନିଶ୍ଚିନ୍ତ କରିଥିବେ। ପିଲାଦିନେ ଗୋଟେ 2 ଟଙ୍କିଆ ପାଉରୁଟିରେ ପେଟ ପୁରି ଯାଉଥିଲା, କିନ୍ତୁ ଏବେ ପୁରା ପ୍ୟାକେଟ ଖାଇଦେଲେ ବି ଲାଗୁନି କିଛି ଖାଇଲା ଭଳିଆ। ସତରେ ପିଲାଦିନ ଭଳି ଦିନ ଆସିବନି କେବେ। ଆଜିକାଲିର ଏ ଦୁନିଆରେ କୋଇଲି କହେନି କୋଉକୁ, ନା ପାହାନ୍ତିରେ କୁକୁଡ଼ା ରାବେ। ଆଜି କାହିଁ ବ୍ଲଗରେ ପିଲାଦିନର କଥା ଆପଣମାନଙ୍କ ସହ ବାଣ୍ଟିବାକୁ ଇଚ୍ଛା ହଉଛି, କାହିଁକି ନା ସବୁଦିନ ସେଇ ଡେଲି ବ୍ଲଗ ଭିଡିଓକୁ ଦେଖି ଦେଖି ଆପଣମାନେ ବୋର ହେଉଥିବେ ବୋଲି ମତେ ଲାଗୁଛି। ଏବେ ସବୁ କିଛି ପାଖରେ ଥାଇ ବି ଲାଗେ ନା କିଛି ବି ଟେଷ୍ଟି। ପିଲାଦିନେ ମଜା ଲାଗେ, ଗୋଟେ ପାଉରୁଟି ପାଇଁ ଭାଇ ଭଉଣୀ ଝଗଡ଼ା ଲାଗୁଥିଲୁ ଆଉ ଶେଷରେ ପକଉଥିଲୁ କଟି। ବାପାଙ୍କର ସେଇ ପୁରୁଣା ସାଇକେଲ ଥରେ ଚଲେଇବାକୁ ମିଳିଗଲେ ଲାଗି ସତେ ସରଗ। ଆଜି ପାଖରେ ଲକ୍ଜରୀ କାର ଥିଲେ ବି ହୋଇପାରି ନଥାଏ ସେଇ ଅନୁଭବ। ବୋଉଠୁ 1 ଟଙ୍କା ମିଳିଗଲେ ଲାଗେ ଯେମିତି କି ଟଙ୍କା କୋଟିଏ। ଏମିତି ଅନେକ ସ୍ମୃତି ଅନୁଭୂତି ପିଲାଦିନର ଆଜି କାହିଁକି ମନ ଭିତରେ ଉଙ୍କି ମାରୁଥାଏ। ଆଜିର ଭିଡିଓରେ ସକାଳ ସକାଳ ଜଳଖିଆର ସହିତ ମଧ୍ୟାହ୍ନ ଭୋଜନ ରିଙ୍ଗ ଲାଇଟର କରାଯାଇଥିଲା ଉନ୍ମୋଚନ। ଜାଣିଛି, ମୋର ଏହି ଦୁଇ ପଦ କଥାରେ ବ୍ୟସ୍ତବହୁଳ ଜୀବନୀ ସତ୍ତ୍ୱେ ଆପଣମାନେ ପିଲାଦିନର କିଛି ସ୍ମୃତିକୁ ମନେ ପକାଇବା ପାଇଁ ସକ୍ଷମ ହୋଇଥିବେ। ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।